ଭୟଙ୍କର ହେଉଛି କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ରାଜ୍ୟରେ ସର୍ବାଧିକ ମୁଣ୍ଡ ନେଇଛି ମହାମାରୀ। 14 ଜଣଙ୍କ ଜୀବନ ନେଲା ଭାଇରସ। ବାଲେଶ୍ୱର, କଟକ, ଜଗତସିଂହପୁର, ମାଲକାନଗିରି, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ସୁନ୍ଦରଗଡ଼, ପୁରୀ, ଯାଜପୁର, ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 470ରେ ପହଞ୍ଚିଛି। ଆଜି 30 ଜିଲ୍ଲାରୁ 3252 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 1987 ଲୋକାଲ କେସ୍ ରହିଛି 1265। ଖୋର୍ଦ୍ଧାରୁ ସର୍ବାଧିକ 762 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଛକୁ ରହିଛି ରାୟଗଡ଼ା, 450 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାର ଉପକାରାଗାରରୁ 61 ଜଣ କଏଦୀ ପଜିଟିଭ୍ ବାହାରିଛନ୍ତି। ସେହିଭଳି ଗୁଣପୁର ବ୍ଲକ ବଡ଼ବାରିଡ଼ି ଗାଁରୁ 98 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେହିଭଳି ରାୟଗଡ଼ାରୁ 450, କଟକରୁ 323, ଗଞ୍ଜାମରୁ 169, ବରଗଡ଼ରୁ 146 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 58,813 ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ ଆଣ୍ଟିଜେନ୍ ଟେଷ୍ଟ 50,013 ରହିଥିବା ବେଳେ ଆର୍ଟିପିସିଆର୍ ଟେଷ୍ଟ 8,678। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 11,343 ନମୁନା ପରୀକ୍ଷା ହୋଇଛି। ଦିନକୁ ଦିନ କରୋନା ଅସମ୍ଭାଳ ହେଉଥିବା ବେଳେ ଆଜି ଖୋର୍ଦ୍ଧା ଓ ରାୟଗଡ଼ାରେ ସ୍ଥିତି ଚିନ୍ତାଜନକ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।